पुराण परीक्षोपाख्यान सोना को रंगा की देखी कर्म जोगे पड़ी मरिबा निमंते गले भारी जाकु छाड़ी कपटे रावण सीता रथे घेनी गला अशोक बने मंदिर पराए रखिला से पुणी आपणा कला कर्म कले भोग ताहाकु लोके कहंती सीना बिहि जोग विधातार लेखन को काहुआन करी 56 कोटी जे जीव जंतु खाने चारी के पुणी कर्मर फल न भुंजिकी अछि श्रीवत्स विप्रर पाद कहिले श्रीवत्सी रंगा अवतारे विष्णु रखिले बाछुरी सबर हस्तरे प्राण देले वंश मारी कर्मे लेखई जेवण विधाता से पुणी कर्म फल को भुंजई जानी थाहे मुनि चारिटा मुख को बही अपूजा पाइला जोग साधि साधि शिव जोगिंद्र होइला करम भुंजई सम साने करी घोर कि कहिबी तुम्भ आगे हे मुनि निजर देव दानव यक्ष पिशाच जे किन्नर कर्म फले नाग राजा शिरे मोहि भार एक दिन कर कथा सुण मन देई कर्मवंत ज्ञानवंत बुद्धिवंत होई ए काले वन को गला मृगयानी मनते न नेला से अशोगज पदाति संगते पादगामी होई सेही पांडुअण नाती धनुषर धरिबन भितरे पसंती खोजी खोजी अरण्यरे बहुत बेଳରେ देखिले कुरंगी एक लतार भितरे एक दृष्टि रे नाराज बिंधिले राजन पवन हूँ बेगे शून्य कला से गमन बाण को देखी कुरंगी भये पलाइला क्रोधे महाराजा तार पछरे धाइला अगम्य गम्य बनस्ते पशिला से जाई बहुत दूरता पछे गोड़ाई गोड़ाई श्रमे नृपति रंगु बहे श्रम झाल कुरंगी धरी न पारी कोपे महिपाल दीर्घ निश्वास पकाई देखी कंटा बण कुरंगी काहे लुचिला न पाई राजन दुखित होई सेठारु आसन्तेण फेरी क्षुधा तृषारे आतुर होई दंडधारी बाट न पाई अरण्य मध्यरे भ्रमंती कामधेनुर शब्द शुणी नरपति शब्द बारी से दिग स्थिर करी गले बहुत दूरे गोटिए मुनि की देखिले वृक्ष तले बसी
କଥା ନ କହନ୍ତି। ସମାଧିରେ ଯୋଗାଲୟ କରି ବସିଛନ୍ତି। ବ୍ରାହ୍ମଣର ପାଦେ ପଡ଼ି ପରୀକ୍ଷିତ ରାଏ। ଶିରେ କର ଦୁଇ ଦେଇ କହିଲେ ବିନଏ। ଆହେ ମୁନିବର ମୁହିଁ ରାଜା ପରୀକ୍ଷିତ। ମୃଗୟା ନିମନ୍ତେ ଏକା ପଶିଲି ବନସ୍ଥ। ବହୁତ ଦୂର ଗଲି ମୁଁ ମୃଗ ନ ପାଇଲି। ମହାଶ୍ରମ ପାଇ ବାଟୁ ଫେରି ନଇଲି। ଅଗମ୍ୟାଗମ୍ୟ ବନସ୍ତେ ନ ପାଇଲି ବାଟ। କ୍ଷୁଧା ତୃଷାରେ ଆକୁଳ ହେଉଛି ମୋ ପେଟ। ପୂର୍ବ ଭାଗ୍ୟ ବଳେ ଭେଟ ପାଇଲି ତୁମ୍ଭର। ଫଳମୂଳ ଜଳ କିଛି ଦେଇ ରକ୍ଷା କର। ଏମନ୍ତ ବିନୟ କରି ନୃପତି କହିଲେ। ମୌନ ବ୍ରତରେ ମୁନି ଲୟ ବସିଥିଲେ। ଯୋଗ ବଳେ ଜାଣି ଶୁଣି ନୃପତି ବଚନ। କିଛି ନ କହିଣ ତୁନି ହେଲେ ତପୋଧନ। ବ୍ରତ ଭଙ୍ଗ ହେଲେ ତପ ଫଳ ବୃଥା ଯିବ। ତପସ୍ୱିନା ତପୀଙ୍କର ଜୀବନ ହିଁ ଧନ। ବୁଝି ନ ପାରି କ୍ରୋଧରେ ହସ୍ତିନା ରାଜନ। ମନେ ବିଚାରିଲେ ଗର୍ବ କରି ଏକ ଦ୍ୱିଜ। ଆମ୍ଭେ ଯେ ଅଟୁ ପୃଥିବୀ ମଧ୍ୟେ ମହାରାଜ। ଆମ୍ଭଙ୍କୁ ଅବଜ୍ଞା କଲା କଥା ନ କହିଲା। ଅତିଥି ବୋଲି ଆମ୍ଭର ସେବା ହିଁ ନ କଲା। ଏମନ୍ତ ଧର୍ମ ଦ୍ୱିଜ କାହୁଁ ଆସି ପୁଣି। ମୋ ରାଜ୍ୟ ରହି କପଟେ ବୋଲାଇଛି ମୁନି। ବିପ୍ର ନହି ଥିଲେ ଶିର କାଟନ୍ତି ଏହାର। ଏହାକୁ ଦଣ୍ଡ ଦେବାର ଉଚିତ ଆମ୍ଭର। ଏମନ୍ତ ଭାବି ନୃପତି ଆଖି ବୁଲାଇଲେ। ମୃତ ସର୍ପ ଏକ ପଡ଼ି ଅଛଇ ଦେଖିଲେ। ଧନୁର ହୁଳେ ତାହାକୁ ଆଣି ନରସାଇ। ମହାମୁନିର ଗଳାରେ ଦେଇଣ ଲମ୍ବାଇ। କ୍ଷୁଧା ତୃଷାରେ ଆତୁର ହୋଇ ତର ତର। ଦିଗକୁ ବାରିଣ ଜୀବ ପଥ କରି ସ୍ଥିର। ବନସ୍ଥ ଲଙ୍ଘି ଦେଶରେ ପ୍ରବେଶ ହୋଇଲେ। ପୁରରେ ପଶି ମଣହି ଆଦି ଶେଷ କଲେ। ଜୟତୁ ଜୟତୁ ଦେବ ବିଘ୍ନ ବିନାଶନ। ଜୟତୁ ଜୟତୁ ଦେବ ମୂଷିକ ବାହନ। ଜୟତୁ ଜୟତୁ ଦେବ ଅଜନି ସମ୍ଭୂତ। ଜୟତୁ ଜୟତୁ ଦେବ ପାର୍ବତୀର ସୁତ। ଜୟତୁ ଜୟତୁ ଦେବ ବାରଣ ବୃନ୍ଦନ। ସକଳେ କରନ୍ତି ଆଗେ ତୋ ପାଦ ବନ୍ଦନ। ବଳବନ୍ତ ପଣେ ତୋତେ ନୋହେ କେହି ସାରି। ହର ନଥିଲେ ଗିରିଜା ତୋତେ ଜାତ କରି। ସିଂହ ଦୁଆରେ ଜଗାଇ କହିଗଲେ ତୋତେ। ଦେବ ଦାନବ ମାନବ
ଆଦି ଜୀବ ଯେତେ କାହାକୁ ହୁଡ଼ି ନ ଦେବୁ ଆରେ ବାପ ଧନ। ଏମନ୍ତେ ତୋତେ ତିଆରି ବହୁତ ରୂପେଣ, ଷୋଳ ଦେଇ ମହାମାଇ ଅନ୍ତପୁରେ ଗଲେ। ହଟକେଶ୍ୱର ତୀର୍ଥରେ ମହାଦେବ ଥିଲେ। ବହୁତ କାଳ ସମସ୍ୟା କରି ପାପ ନାଶି, ଫେରି ଆସନ୍ତେ ପୁରକୁ କୈଳାସବାସୀ। ଦ୍ୱାରେ ପଶନ୍ତେ ଭିତରେ ନ ଦେଲୁ ତୁ ଛାଡ଼ି, ହରଙ୍କ କରୁ ତ୍ରିଶୂଳ ନେଲୁ ତୁ ଛୁଡ଼ି। ସୁନ୍ଦର ରୂପ ନହୁଲି ବୟସ ତୋହର, କୋଟି କୋଟି କନ୍ଦର୍ପ ତୋ ପାଦର କିଙ୍କର। ଆମ୍ଭର ନାମ ଈଶ୍ୱର ବୋଲି ଧାତା ଦେଲେ, କୋପେ ଶିବ ରୁଦ୍ରଗଣ ହକାରି ବୋଇଲେ। ଆମ୍ଭେ କୋପ କଲେ ସୃଷ୍ଟି ହୁଏ ସଂହାର, ବାଳକ ଏକ ଜଗିଛି ଆମ୍ଭର ଦୁଆର। ସେ ଆମ୍ଭ ହସ୍ତରୁ ଶୂଳ ଛଡ଼ାଇଣ ନେଲା, କାଗେ କହିବି ଏହା କହ ତୁମ୍ଭେ ଭଲା। ରୁଦ୍ରଗଣ ଶୁଣି କୋପେ ବୋଇଲେ ଭୋନାଥ, ତୋହର ଆଜ୍ଞାରେ ଜଳେ ଭାସଇ ପର୍ବତ। ତୁ ଯେବେ ବୋଲିବୁ ବାନ୍ଧି ଆଣିଦେବୁ ତାକୁ, ନୋହିଲେ ତା ଶିର କାଟି ଆଣିବୁ ଛାମୁକୁ। ଶିବ ବୋଇଲେ ରେ ବାବୁ ନ କରି ବିଚାର, ସେହି ଦୁଷ୍ଟ ଶିଶୁକୁରେ ବେଗେ ଯାଇ ମାର। ଏମନ୍ତ ଆଜ୍ଞା ପାଇଣ ଧାଇଁଲେ ତୁରିତେ, ରୁଦ୍ରଗଣ ଶୂଳ ଶକ୍ତି କାତି ଧରି ହସ୍ତେ। ପାଦ ଭରେ ବସୁମତୀ ହୁଏ ଦଲ ଦଲ, 11 କୋଟି ଯେ ଗଣା ହେଲେ ଗଜପଲ। ସିଂହ ଛୁଆ ପ୍ରାୟତଃ ହୋଇଲୁ ସେ ତୁହି, ମାଇଲୁ ତାଙ୍କୁ ପଳାଇ ଗଲେ ଭୟ ପାଇ। ଶିବଙ୍କ ଆଗେ ମିଳିଲେ ଦେଖି କୋପେ ହର, ଦେବତାଙ୍କୁ ସୁମରିଲେ ଜାଣି ପୁରନ୍ଦର। 33 କୋଟି ଦେବତା ସଙ୍ଗତରେ ଘେନି, ଦିଗପାଳ ସହିତରେ ବିଷ୍ଣୁ ପଦ୍ମଜୋନି। ଆସି ମିଳିଲେ ଶିବଙ୍କ ଛାମୁରେ ସକଳେ, ରୁଦ୍ର ନିଜେ ଶିଶୁ ସଙ୍ଗେ ବୁଝିବାକୁ ଗଲେ। ବହୁତ ସୈନ୍ୟ ଦେଖି ପାଇଲୁ ତୁ ଭୟ, ଜନନୀ ଆଗେ କହିଲୁ ରଖ ତୋର ଗୃହ। ସୈନ୍ୟ ମାଡ଼ି ଆସନ୍ତି ଯେନେ ବଢ଼ି ପାଣି, ଏହି କ୍ଷଣି ମୋତେ ମାତ ପକାଇବେ ହାଣି। ଏମନ୍ତ ଶୁଣି ତୋ ମୁଖ କୋପେ ଗିରି ସୂତା, ବୋଇଲେ ତୁ ମୋର ବରେ ହୁଅ ଜଗଜିତା। ଏମନ୍ତ କହି ଅଙ୍ଗରୁ ଜାତ କଲେ ଗଣ, ଭୟଙ୍କର ବିକଟାଳ ବଦନ ଦଶନ। କୋଟି କୋଟି ଦେବୀ ଗଣ
ତୋର ସଙ୍ଗେ ଗଲେ ତୋତେ ମଝିରେ ପୁରାଇ ନୃତ୍ୟ ଆରମ୍ଭିଲେ। ଦାନ୍ତ କଟ ମଟ ଆଖି ମଟ ମଟ କରି କିଳି କିଳା ନାଦେ ନାଚି ଯାନ୍ତି ତାଳି ମାରି। କେହି କେହି ଲଙ୍ଗଳା ଯେ କେ ବାଳ ଝାମ୍ପରା କାହାର ଶରୀର ସୋହେ କୋଟି କୋଟି ଶିରା। କାହା ମୁଣ୍ଡେ ବିରାଜିଛି ଲକ୍ଷ ଲକ୍ଷ ଆଖି। କେହି କ୍ଷମତା ନାଚଇ ପୁରୁଷଙ୍କୁ ଦେଖି। କେହି ବକ୍ରଗତି କରି ଚାହେଁ ଲଇଁ ଲଇଁ ମାତୃଗଣଙ୍କୁ ଦେଖିଣ ଦେବେ ଭୟ ପାଇ। ପଛ ଘୁଞ୍ଚା ଦେଇ ହର ଚରଣେ ଲୋଟିଲେ ଦେଖି ଶିବ ଶିବା ଗଣେ ପୃଥିବୀ ଘୋଟିଲେ। ବ୍ରହ୍ମା ତାର ସୃଷ୍ଟି ରଖି ନ ପାରିବ ଆଉ ତାଙ୍କ ସଙ୍ଗେ ବାଦ କରି ବଞ୍ଚିବା ହେ କାହୁଁ। ଏମନ୍ତ ଶୁଣିଣ ଶିବ ବିସ୍ମୟ ହୋଇଲେ। ନାରାୟଣ ବ୍ରହ୍ମା ମୁଖ ଚାହିଁଣ ବୋଇଲେ। କି ବିଚାରୁ ତୁ ହୋ ବ୍ରହ୍ମା ଯାଅ ବେଗ କରି। ସନ୍ତୋଷ କରାଇ ଆସ ଶୈଳ କୁମାରୀ। ନହେଲେ ଜାଣ ପୁରିଲା ଆଜି ନିଶ୍ଚେ କାଳ। ଏକା ବେଳେ ସମସ୍ତେ ହୋ ଯିବା ଜମାଳ। ଏମନ୍ତ ଶୁଣି ବିଧାତା ହରପୁରେ ଗଲା। ଶୈଳ ସୁତା ଚରଣ କମଳ ବନ୍ଦିଲା। ବୋଇଲା ଗୋ ମାତ ତୋର ଗଣ ତୁ ସମ୍ଭାଳ। ନହିଲେ ନିଶ୍ଚେ ଭାଙ୍ଗିଲା ଆଜି ଶିବ ଆଳ। ତୁହି ମାତ ସିନା ଅଟୁ ଜଗତ କାରିଣୀ। ସକଳ ଜୀବ ଜନ୍ତୁର ଅଟୁ ତୁ ଜନନୀ। ମାତା ସଙ୍ଗେ କଳି କରି ବଞ୍ଚଇକି ଶିଶୁ। ଅବିଚାର କରି କିମ୍ପା ସଂସାର ବିନାଶ। ଗିରିଜା ବୋଇଲେ ତୁମ୍ଭେ କଲ ବିଚାର। ବହୁତ କାଳ ରହିଲେ ତପେ ଯାଇ ହର। ପୁର ରକ୍ଷା କରିବାକୁ ନ ରଖି ଗୋଟିଏ। ରହି ନ ପାରିଲୁ ଆମ୍ଭେ ଦୁଷ୍ଟଙ୍କର ଭଏ। ତେଣୁ ମୁହିଁ ଜାତ କଲି ଏ ଦୁଇ କୁମାର। ସେ ଶିଶୁ କାହୁଁ ଚିହ୍ନିବ ବିଚାର ତୁ କର। ହର ପସନ୍ତେ ସେ ଶିଶୁ ନ ଛାଡ଼ିଲା ଦ୍ୱାର। କୋପେ ଶୂଳ ପ୍ରହାରନ୍ତେ ତାକୁ ଦେବ ହର। ବଳେ ସେ ଶୂଳକୁ ଶିଶୁ ନେଲା କଛଡ଼ାଇ। 11 କୋଟି ଜଣଙ୍କୁ ଦେଲେ ଯେ ପଠାଇ। ବହୁତ କୁମର ସଙ୍ଗେ କଲେ ଆଶିରଣ। ଭାଗ୍ୟ ସେହୁ ପୁତ୍ର ଯେ ମାଇଲା ରଣଭଣ। ପୁଣି ଦେଖ 3 ପୁର ଜୀବଜନ୍ତୁ ସାଧି। ଆସୁଅଛି ଶିଶୁ ସଙ୍ଗେ ହୋଇବ ବିବାଦୀ। ତୁମ୍ଭର ଏ ସୁବିଚାର ମୋର ବିଚାର। ଏମନ୍ତ ଶୁଣି ଚରଣେ
ପଡ଼ିବେ ଦବର। ବୋଇଲେ ଗୋମାତ କୋପ ଶାନ୍ତ କର ଏବେ। ସଦାକାଳେ ତୋର ପାଦ ସେବୁ ଆମ୍ଭେ ଦେବେ। ଏବେ ତୋର ଗଣଙ୍କୁ ତୁ ଗର୍ଭରେ ସଂଘର। ଆମ୍ଭେ ଯାଇ ବୋଧ କରି ଆଣୁଅଛୁ ହର। ବ୍ରହ୍ମା ବଚନେ ସନ୍ତୋଷ ହୋଇ ମହାମାୟୀ। କଲେ ଗଣ ଗର୍ଭେ ପଶିଲେ ଝସାଇ। କ୍ଷଣକେ ସବୁ ସମ୍ଭାଳି ଆପଣା ଗର୍ଭରେ। ଦେଖି ବ୍ରହ୍ମା ତହୁଁ ପୁଣି ଗଲେ ଖରତରେ। ହରଙ୍କୁ କହି ସମ୍ବୋଧି କଲେ ସମାଧାନ। ତୁମ୍ଭଙ୍କୁ ଯେ ଅଗ୍ର ପୂଜ୍ୟ କରିଦେବ ଗଣ। ଯେ ଯାହାର ପୁରେ ଗଲେ ଆହେ ଗଣନାଥ। ତବ ପାଦ ତଳେ ଦାସ ମୁହିଁ ଗୋପୀନାଥ। ପରୀକ୍ଷିତ ରାଜାଙ୍କ ପ୍ରତି ବ୍ରହ୍ମଶାପ। ଶୁଣୁଛନ୍ତି ମୁନିଗଣ କହନ୍ତି ଶ୍ରୀହରି। ତୃତୀୟ ଖଣ୍ଡର କଥା ମାନ ଯେ ବିସ୍ତାରି। ଏକଇ ପୁତ୍ର ମୁନିର ଶୃଙ୍ଗି ନାମ ତାର। ଖେଳ ଖେଳୁ ଥାଇ ରହି ଶିଶୁଙ୍କ ସଙ୍ଗର। ଚୁଙ୍ଗା ବୟସ ତା ବୁଦ୍ଧି ଅଳପଟଇ। କୁଶ ନାମେ ବାଳକର ସଙ୍ଗରେ ଖେଳଇ। ଆନ ବ୍ରାହ୍ମଣର ପୁତ୍ର ଅଟଇ ସେ କୁଶ। ଖେଳରେ ହାରି ତା ମନେ ବଡ଼ ମହାରସ। ଶୃଙ୍ଗି ସଙ୍ଗେ କଳି କରି ବୋଇଲେ ରେ ମୂଢ଼। ଖେଳରେ ଜିଣି ତୁ କେତେ ଦେଖାଉ ପ୍ରଭଢ। ଗରମ ଦେଖାଉ ପୁଣି ମାଡ଼ୁ ନାହିଁ ଲାଜ। ହସ୍ତିନାରେ ପରୀକ୍ଷିତ ନାମେ ମହାରାଜ। ମୃଗୟାକୁ ଆସି କରି କ୍ଷୁଧାତୁର ହୋଇ। ତୋ ବାପ ପାଖେ ଅତିଥି ହେଲା ନରସାଇଁ। ପାଣି ମାଗିଲା ରାଜାଙ୍କୁ ନଦେଲା ତୋ ବାପ। ହେମନ୍ତ ଦେଖି ରାଜାର ବଢ଼ିଲା ଯେ କୋପ। ଗାଳି ଦେଲା ହିଁ ତାହାକୁ ତୋ ବାପ ନ ଶୁଣି। କଥା ନ କହିଲା ତହିଁ ହୋଇଲା କତୁନି। ମୌନ ବ୍ରତେ ରହିତା ନ ଜାଣି ରାଜନ। ବିପ୍ର ବୋଲି ନ ଦଣ୍ଡିଲା ହୋଇ କୋପ ମନ। ଦେଖିଲା ପଡ଼ିଛି ତହିଁ ସର୍ପ ଏକ ମରି। ଧନୁର ହୁଳେ ତାହାକୁ ଆଣି ଦଣ୍ଡ ଧାରି। ତୋ ବାପ ଗଳେ ଲମ୍ବାଇ ଗଲା ନିଜ ପୁରେ। ଏମନ୍ତ ପୁଣି ସେ ଶୃଙ୍ଗି ଆସି ଖରତରେ। ଦେଖିଲା ପିତା ଗଳାରେ ଲମ୍ବି ଅଛି ସାପ। ଦୂରୁ ତାହା ଦେଖି ଶୃଙ୍ଗା କରି ମହାକୋପ। ଦୂରୁ ତାହା ଦେଖି ଶୃଙ୍ଗି କରି ମହାକୋପ। ବୋଇଲା ତୁ ରାଜା ହୋଇ ଏଡ଼େ ଦୁରୁଜନ। ମୌନ ବ୍ରତେ ରହିଛି ଦେଖୁ ତପୋଧନ। ଧନ ଗର୍ବେ ଅନ୍ଧ ହୋଇ ଦେଲୁ ଯେତେ ଗାଳି। ମଲା ସାପ ଗଳେ ଦେଲୁ କିଛି ନ ଭାଳି। ତୋର ପ୍ରତିଶାପ ଏବେ
ଘେନ ତୁରା ଜନ ଆଜିଠାରୁ 7 ଦିନେ ତେଜିବୁ ଜୀବନ। ବ୍ରହ୍ମ ବୀର୍ଯ୍ୟ ଜାତ ଯେବେ ହୋଇଥିବି ମୁହିଁ ମୋ କଥାକୁ ଆନ କରି ନ ପାରିବ ବିହି। ଏମନ୍ତ କହି ପକାଇ ଦେଲା ପାଣି ଚଳା କୋପ ଯୋଗୁଁ ଦ୍ୱିଜ ପୁତ୍ର ତେଜେ ଅନର୍ଗଳା। ପିତାର ପାଶେ ପ୍ରବେଶୀ ଯଷ୍ଟି ଖଣ୍ଡେ ଆଣି ମୃତ ଶବକୁ କାଢ଼ିଲା ସେ କୁମର ମଣି। କୋପରେ ସର୍ବାଙ୍ଗ ଯାକ ଥରଇ ତାହାର ଜଳନ୍ତା ନଳ ଜାଣି ହୋଇ ସେ କୁମାର। ନୟନକୁ ରଙ୍ଗ ବର୍ଣ୍ଣ କରିଣ କହିଲା ନୃପତି ପଣ କେମନ୍ତେ ବିହିତ ତେ ଦେଲା। ଏଡ଼େ ପାପୀକୁ କିପରି ବହିଛି ଧରଣୀ ସହି ରହିଛି କେମନ୍ତେ ଲକ୍ଷ୍ମୀ ଠାକୁରାଣୀ। ଆରେ ପାପୀ ଯେଉଁ ସାପ ଦେଲୁ ମୁନି ଗଳେ ସେହି ସର୍ପ ଯୋଗୁଁ ପ୍ରାଣ ଯାଉ ଜମାଳେ। 7 ଦିନ ମଧ୍ୟେ ତୋତେ ତକ୍ଷକ ଦଂଶିବ ଗରୁଡ଼ ସେହି ବିଷକୁ ହରି ନ ପାରିବ। ଗଦ ପଦନ କାଟିବ ନ ଝଡ଼ିବ ବିଷ ଅମୃତ ହିଁ ଆଣି ଯେବେ ଦିଅନ୍ତି ତ୍ରିଦଶ। ତହିଁରେ ସେ ବିଷ କେଭେ ନ ଯିବ ଉତୁରି କାଳ ମୁଖରୁ କଦାପି ନ ଯିବୁ ବୁରି। ହରିହର ବ୍ରହ୍ମାସି ନ ପାରିବେ ରଖି ପୁତ୍ରର ବଚନ ଶୁଣି ମୁନି ହୋଇ ଦୁଃଖୀ। ଯୋଗ ଭାଙ୍ଗି ଗଲା ମୁନି ବ୍ରତ ତେଜି କରି କି କଲୁ ପୁତ୍ର କିଛି ନ ବିଚାରି। ପୃଥିବୀ ରାଜା ଉପରେ ଯେ ମଉଡ଼ମଣି ସତ୍ୟବନ୍ତ ଦୟାବନ୍ତ ଯେ ବଣ ପରାଣୀ। ତାହାରେ ତୁ ସାପ ଦେଇ କି ଯଶ ପାଇଲୁ ପୃଥିବୀ ଲୋକଙ୍କୁ ପୁତ୍ର ପାପେ ବୁଡ଼ାଇଲୁ। ରାଜାର ବିହୁନେ ହେବ ରାଜ୍ୟ ରାଜକ ଧର୍ମ ଛାଡ଼ି ଅଧର୍ମରେ ଯିବେ ରାଜ୍ୟ ଯାକ। ମୋର କର୍ମ ଫଳ ମୁହିଁ ଭୁଞ୍ଜିବି ନା ବାବୁ ପୂର୍ବ ଜନ୍ମେ କରିଥାଇ ପ୍ରାଣୀ ଯାହା ସବୁ। ଏ ଜନ୍ମେ ସେ ତାର ଫଳ ଭୁଞ୍ଜଇ ଅବଶ୍ୟ ବାଳୁତ କାଳେ ମୁଁ ହୋଇ କୌତୁକ ବଶ। ଭିକ ମାଗୁଥିଲା ଏକ ବିପ୍ର ଘରେ ଘରେ ପ୍ରବେଶ ହୋଇଲା ଆସି ଆମ୍ଭ ଦାଣ୍ଡ ଦ୍ୱାରେ। ଅତି ବୁଢ଼ା ବାଳ ଯାକ ପାଚିଲାଣି ତାର ମୁଣିକି ରଖି ପିଣ୍ଡାରେ ବସେ ଦ୍ୱିଜବର। ଯଷ୍ଟି ଖଣ୍ଡିକ ପାଖରେ ରଖି ଦେଇ ବୁଢ଼ା ଲୁଖୁରା ଯୋଗୁଁ ଦିଶଇ ଯେହ୍ନେ ଲକ୍ଷ୍ମୀ ଛଡ଼ା। ତୁନି ହୋଇ ଯାଇ ତାର ବାଡ଼ି ଖଣ୍ଡିଆଣି ତହିଁରେ ମଲା ସାପକୁ ଗୁଡ଼ାଇଲି ପୁଣି। ବିପ୍ର ପିଠି ଆଡ଼ୁ ଗଲି ଥିରି ଥିରି ହୋଇ ତା ଗଳାରେ ମହାସର୍ପ ଗୋଟି ଦେଲି ଥୋଇ।
ବାଡ଼ି ରଖି ପଳାଇଲି ହସି କର କର। ତାହା ଦେଖି ମୋଟ ମୋଟ ଚାହେଁ ଦ୍ୱିଜବର। ଏହା ଦେଖି ଗ୍ରାମ ଲୋକେ ଦେଲେ ମୋତେ ଗାଳି। ଚାଲିଲା ଶଗଡ଼େ ହାତ ମାରି କରୁ କଳି। ପିତା ମାତା ଶୁଣି ମୋତେ ପିଟିଲେ କଛାଟେ। କିଛି ନ କହି ସେ ବୃଦ୍ଧ ବିପ୍ରତ ଉଠେ। ସେ କର୍ମ ଫଳ କି ପୁତ୍ର ନ ଭୁଞ୍ଜନ୍ତି ମୋହି। ନୃପତିର ଏଥିରେ ତ କିଛି ଦୋଷ ନାହିଁ। ମୋହର ମୌନ ବ୍ରତ ଜାଣନ୍ତା ସେ କାହୁଁ। ଅତିଥି ମଦରେ ତାକୁ ନ ସେବିଲି ଯାହୁଁ। କ୍ଷୁଧା ତୃଷାରେ ଆତୁର ହୋଇ ନରପତି। ଯାହା ସେ କରିଛି ତାହା ଉଚିତ ଯେ ଶାସ୍ତି। ରାଜଦଣ୍ଡ ବୋଲି ତୁହି ମନେ କରୁ ଯାହା। ଦଣ୍ଡ ନହେ ଧର୍ମ ରଖି ଗଲା ନର ନାହା। ଧର୍ମର ତତ୍ତ୍ୱ ନ ବୁଝି କ୍ରୋଧେ ହେଲେ ବାଇ। ଯେଉଁ ସାପ ଦେଲୁ ତାହା ମେଣ୍ଟିଣ ନ ଯାଇ। ବିନା ଦୋଷେ ନୃପତି କି ଦେଲୁ ମୋର ସାପ। ବଡ଼ ପ୍ରତାପୀ ଅଟଇ ହସ୍ତିନାର ନୃପ। ତାହା ଯୋଗୁ ଯାଗ ଯଜ୍ଞ କରୁଥିଲୁ ଆମ୍ଭେ। ଯେ ଯଜ୍ଞ ଘୃତ ଆହୁତି ଭାଗ ପାଇଦେବେ। ସନ୍ତ ସେ ବୃଷ୍ଟି କରନ୍ତି ବେଳ କାଳ ଜାଣି। ବୃଷ୍ଟି ଯୋଗୁଁ ଶସ୍ୟ ଜାତ କରଇ ଧରଣୀ। ଶସ୍ୟ ଖାଇ ବଳବନ୍ତ ହୁଅନ୍ତି ପ୍ରାଣୀ। ତେଣୁ ସିନା ଉପୁଜନ୍ତି ପୃଥିରେ ପ୍ରଜାଏ। ବାଳୁତ ବୁଦ୍ଧିରେ ତୁହି କଲୁରେ କି କର୍ମ। ରାଜାକୁ ତୁ ସାପ ଦେଇ ନାଶ କଲୁ ଧର୍ମ। ସାପର ତ ପ୍ରତିକାର ଜଣା ନାହିଁ ତୋତେ। ପୁତ୍ରକୁ ଭର୍ସନା କରି ମୁନି ଏହି ମତେ। ବହୁତ ସନ୍ତାପ କରି ବିସ୍ମୟ ହୋଇଲା। ଗୌରମୁଖ ନାମେ ତାର ଶିଷ୍ୟ ଏକ ଥିଲା। ତାହାକୁ ଡାକି ବୋଇଲା ଆରେ ଗୌରମୁଖ। ଶୃଙ୍ଗି ମୋର ନାଶ ଗଲା ଦେଖ ରାଜ୍ୟ ଯାକ। ପରମ ଧାର୍ମିକ ରାଜା ହସ୍ତିନା ନୃପତି। ତାକୁ ସାପ ଦେଲା କ୍ରୋଧେ ଏହି ପାପମତି। ଯାଅ ବାବୁ ଏହି କ୍ଷଣି ବିଳମ୍ବ ନ କର। କହିବୁ ସବୁ ବୁଝାଇ ନୃପତି ଛାମୁର। ହେଉ କହି ସେ ଗୌର ମୁଖ ବେଗେ ଗଲା। ପାଦୁକା ମନ୍ତ୍ରକୁ ମନେ ମନେ ସୁମରିଲା। ନିମିଷକେ ହସ୍ତିନାରେ ହୋଇଲା ପ୍ରବେଶ। ବ୍ରାହ୍ମଣକୁ ଦେଖି ପୂଜା କରଇ ନରେଶ। ପଚାରିଲା କାହୁଁ ତୁମ୍ଭେ ଅଇଲ ଗୋସାଇଁ। କି ନିମନ୍ତେ ଆସିଅଛ କହତା ଫିଟାଇ। ଗୌରମୁଖ କହିଲା ଶୁଣ ମହାରାଏ। କହିବାକୁ ଲାଗୁଅଛି ମୋତେ ମହାଭଏ। ମୃଗୟା ଯାଇ ବନରେ ତୃଷାତୁର ହୋଇ। ଯେ ବଣ ମୁନି ଆଶ୍ରମେ ପ୍ରବେଶିଲି ଯାଇ।
ମୌନ ବ୍ରତେ ସେ ଥିଲେ ନ କହିଲେ କଥା। କୋପେ ମୃତ ସର୍ପ ଗଳେ ଦେଲେ ମହାରଥା। ମୋ ନାମ ଗୌର ମୁଖ ମୁଁ ତାଙ୍କର ଶିଷ୍ୟ। ନ ଜାଣି ତାହାର ପୁତ୍ର ମନେ କରି ରୋଷ। ବାଳୁତ ବୁଦ୍ଧରେ ତୋତେ ଦେଲା ଘୋର ସାପ। ପଛେ ମୁନି ବର ଜାନୁ କରି ଅନୁତାପ। ପୁତ୍ରକୁ ଭର୍ସନା କରି ବହୁତ ପ୍ରକାରେ। ସାପର ସେ ପ୍ରତିକାର କହେ ମୁନି ବରେ। କଠୋର ସାପ ସେ କେଭେ ନ ଗଲା ମେଣ୍ଟିଣ। ମୋତେ ଡାକି ପଠାଇଲେ କହିବା କାରଣ। ନିମିଷକେ ଅଇଲି ମୁଁ ଏତେ ଦୂର ପଥ। ପାଦୁକା ମନ୍ତ୍ରର ବଳେ ଜାଣ ନର ନାଥ। ଯେ ବଣ କଠୋର ସାପ ଦେଲା ସେ ଅଜ୍ଞାନ। କହୁଅଛି ଶୁଣ ରାଏ ହୋଇ ସାବଧାନ। ଆଜିଠାରୁ 7 ଦିନେ ଜୀବ ଜମାଳ। ତକ୍ଷକ ଦଂଶିବ ଆସି ଜାଣ ମହିପାଳ। ଉପାୟ ଥିଲେ ରାଜନ ନ କରୁ ତୁ ହେଳା। ହେଳା କଲେଟି ନିଶ୍ଚୟ ବୁଡ଼ିବ ତ ଭେଳା। ଯାଉଅଛି କହି ବିପ୍ର ମେଲାଣି ମାଗିଣ। ପାଦୁକା ମନ୍ତ୍ରକୁ ମନେ କରି ସୁମରଣ। ମୁନିର ପାଶେ ପ୍ରବେଶି କହିଲା ବୁଝାଇ। ବିପ୍ରର ମୁଖ ଏମନ୍ତ ଶୁଣି ନର ସାଇଁ। ବିସ୍ମୟ ହୋଇଗଲା ସେ ବହୁତ ବିଳାପ। ବୋଇଲା ମୁଁ ନ ଜାଣି ମା ପଣେ କରି କୋପ। ମୁନି ଗଳେ ମୃତ ସର୍ପ ନେଇ ଲମ୍ବାଇଲି। ଯେମନ୍ତ କଲି ତହିଁର ଫଳ ମୁଁ ପାଇଲି। ଧନ୍ୟ ଧନ୍ୟ ଦ୍ୱିଜ ପୁତ୍ର ଦେଲୁ ଯେଉଁ ସାପ। ଉଚିତ ପ୍ରାୟଶ୍ଚିତ ସେ ମୋର କଲା ପାପ। କ୍ରୋଧ ଅନ୍ଧ ହୋଇ କିଛି ବିଚାର ନ କଲି। ମୃତ ସର୍ପ ଗଳେ ଦେଇ ବିପ୍ରକୁ ଦଣ୍ଡିଲି। ଏମନ୍ତ କହି ସେ ରାଜା ମନ୍ତ୍ରୀଙ୍କୁ ହକାରି। ବୋଇଲା ସବୁ ତାହାଙ୍କ ଆଗେ ଦଣ୍ଡଧାରୀ। 7 ଦିନ ମଧ୍ୟେ ମୋତେ ଦଂଶିବ ତକ୍ଷକ। ପୁତ୍ର ମୋ ଜନମେ ଜୟ ହୋଇଣ ରକ୍ଷକ। ପ୍ରଜାଙ୍କୁ ପାଳିବ ରାଜ୍ୟ କରିବ ଶାସନ। ଆଜ ହୁଁ ହେଲା ସେ ଜାଣ ହସ୍ତିନା ରାଜନ। ଏମନ୍ତ ଶୁଣି ସକଳେ ବିକଳ ହୋଇଲେ। କି ବିଚାରେ ନୃପତି କି ରଖିବା ବୋଇଲେ। ଏମନ୍ତେ ଭାଳି ସମସ୍ତେ ମନ୍ତ୍ରୀଗଣ ମିଳି। ବିଚାରିଲେ ପାଇବା କି ରାଜା ଏଡ଼େ ଭଳି। ଦେଶେ ଦେଶେ ପଠାଇବା ଖୋଜିବେ ରାଉଳ। ବୁଲିବେ ସଂଗ୍ରହ କରି ମନ୍ତ୍ରଗଦ ମୂଳ। ଏମନ୍ତ ଭାଳି ବହୁତ ଦୂତ ପଠାଇଲେ। ଦେଶ ବିଦେଶରେ ପଶି ରାଉଳ ଆଣିଲେ। ଗାରେଡ଼ି ମନ୍ତ୍ର ଆବର ନାଗାନ୍ତକ ପଦ। ପର ସୁକେଦାର ଆଦି ନାନାବିଧ ଗଦ।
ଗୁଣି ବିଦ୍ୟାରେ ନିପୁଣ ଏକ ଦ୍ୱିଜବର। କାଉଁରୀ ଦେଶରେ ରହି ବହୁତ ବାସର। ତହୁଁ ଗୁଣି ବିଦ୍ୟା ଶିଖି ତହୁଁ ପୁଣି ଗଲା। କାମାକ୍ଷା ବେଶରେ ବହୁ ଦିବସ ରହିଲା। ତହୁଁ ଗୁଣି ବିଦ୍ୟାମାନ ଶିଖି ବିପ୍ରମଣି। ନାଗମାନଙ୍କର ସେବା କଲା ବେଳ ଜାଣି। ନାଗାନ୍ତକ ଗଦ ପଦ ଶିଖିଲା କତହିଁ। ବନରେ ମେଳ ଛଲକ ସଙ୍ଗତରେ ରହି। ବଣୁଆ ବାଣୁଆ ଯେତେ ଖୋଜି ଖୋଜି ଗଲା। ଗଦ ପଦ ମଉଷଧି ମାନସେ ଜାଣିଲା। ବାଟେ ଶୁଣିଲା ହସ୍ତିନା ଦେଶ ମହାରାୟ। ଶପଥ ଦିବସ ମଧ୍ୟେ ଜୀବ ଜମଳାୟ। ତକ୍ଷକ ଆସି ଦଂଶିବ ନ ଝଡ଼ିବ ବିଷ। ରକ୍ଷା କରି ନ ପାରିବେ ବ୍ରହ୍ମା ବିଷ୍ଣୁ ଈଶ। ଏମନ୍ତ ଶୁଣି ମନରେ ବିଚାର ଦ୍ୱିଜ। ବଞ୍ଚାଇ ପାରିଲେ ମତେ ସେ ହସ୍ତିନା ରାଜ। ରାଜବାଡ଼ି ଦେଇ ମତେ ସୁଖରେ ରଖିବେ। ଏମନ୍ତ ସୁଯୋଗ ଗୋଟା ଛାଡ଼ିବା କି କେବେ। 12 ବରଷ ସମୟେ ମଲେ ପିତା ମାତା। ଘର ବାଡ଼ି ନଥିବାରୁ ହେଲି ମୁଁ ଅଚିନ୍ତା। ଆଜକୁ ମତେ ହୋଇଲା ବରଷ 30। ବିଦ୍ୟା ପଢ଼ୁ ପଢ଼ୁ ଆସି ବୟସ ମୋ ଶେଷ। ଘର ଦ୍ୱାର କରି କାହିଁ ରହିବି ଏଥର। ଏମନ୍ତ ଭାଳି ହସ୍ତିନା ଯାଏ ଦ୍ୱିଜବର। ତକ୍ଷକ ସର୍ପ ଆସଇ ବିପ୍ର ରୂପ ଧରି। ବାଟରେ ଭେଟି ସେ ଦ୍ୱିଜ ବରକୁ ପଚାରି। କାହିଁ ତୁମ୍ଭ ଘର ଯିବ କାହିଁକି ଗୋସାଇଁ। ବିପ୍ର କହଇ ମୋହର ଘର ଦ୍ୱାର ନାହିଁ। 12 ବରଷ ଦିନରୁ ରହିଲି ବିଦେଶେ। ପିତା ମାତା ମୋର ଯହିଁ ଗଲେ ଯମବାସେ। ଗୁଣି ବିଦ୍ୟା ଶିଖିଲି ମୁଁ ଦେଶ ଦେଶ ବୁଲି। କାଉଁରୀ ଯେ କାମ ଚଣ୍ଡୀ କାମାକ୍ଷାକୁ ଗଲି। ତହିଁ ଶିଖିଲି ବହୁତ ବରଷ ମୁଁ ରହି। ଭାଳିଲି ବୟସ ମୋର ଯାଉଅଛି ବହି। ଆଜକୁ ହେଲାଣି ମତେ 30 ବରଷ। କି ଘର କରିବି ଚାଲି ଗଲେ ମୋ ବୟସ। ଏମନ୍ତ ଭାଳିବା ବେଳେ ଦେଶାଉର ଚାରେ। ରାଉଳ ଖୋଜନ୍ତି ବୋଲି ଦେଶ ଦେଶାନ୍ତରେ। ତାଙ୍କ ମୁଖରେ ଶୁଣିଲି ହସ୍ତିନାର ରାୟ। ବ୍ରହ୍ମ ସାପରେ ଶପଥ ଦିନେ ଯିବେ କ୍ଷୟ। ତକ୍ଷକ ଆସି ଦଂଶିବ ନ ଝଡ଼ିବ ବିଷ। ରଖି ନ ପାରିବେ ହର ବ୍ରହ୍ମା ଜଗଦୀଶ। ଏମନ୍ତ ଶୁଣି ମନରେ ବିଚାର ମୁଁ କଲି। ସୁଯୋଗ ଆସି ପଡ଼ିଲା ଯିବା ଏଥୁ ଚାଲି। ରାଜ୍ୟକୁ ବଞ୍ଚାଇ ରାଜ୍ୟ ବାଡ଼ି ଘେନି ଯିବା। ବିଭା ହୋଇ ସୁଖେ ଘର କରିଣ ରହିବା।
ତୁମ୍ଭେ କିଏ ପଚାରୁଛ କାହିଁ ତୁମ୍ଭ ଘର, ସ୍ୱରୂପ କହ ମୋ ଆଗେ କପଟ ନ କର। ଏମନ୍ତ ଶୁଣି ତକ୍ଷକ ବୋଲଇ ଗୋସାଇଁ, ତକ୍ଷକ ବିଷରୁ ବଳି ବିଷ ଆଉ ନାହିଁ। ଗଦପଦ ବଳେ ସେହୁ ବିଷ ନ ଝଡ଼ଇ, ଯାହାକୁ ଦଂଶିବ ସେହି ତକ୍ଷଣେ ମରଇ। ନ ଜାଣି ବିପ୍ର କିମ୍ପାଇଁ ଯିବ ଏତେ ଦୂର, ଅପମାନ ପାଇବ ଯା ଏଥୁ ବେଗେ ଫେର। ବିପ୍ର ନୋହୁ ଆମ୍ଭେ ଜାଣ ଅଟୁ ଯେ ତକ୍ଷକ, ଆମ୍ଭ ବିଷ ଜ୍ୱାଳା ସହି ନ ପାରନ୍ତି ଲୋକ। ହରିହର ବ୍ରହ୍ମାଦି ଦିଗପାଳ ଯେତେ, ମରି ଶୋଇବେ ଆମ୍ଭର ବିଷଦନ୍ତ ଘାତେ। ଯାଉଅଛି ହସ୍ତିନାକୁ ଦଂଶିବୁ ରାଜାକୁ, ବାତୁଳ ପ୍ରାୟ ମଣୁଛି ବିପ୍ରତ କଥାକୁ। ହସିଣ ବିପ୍ର ବୋଇଲା ମୁଁ ନୁହଁ ବାଇ, ବିଦ୍ୟାର ବଳେ ନିଶ୍ଚୟ ବଞ୍ଚାଇବି ଯାଇ। ତୁମ୍ଭ ବିଷକୁ ନିର୍ବିଷ କରିବି ଅବଶ୍ୟ, ତୁମ୍ଭେ ଏଥୁ ଫେରି ଯାଅ ହୋଇଣ ନିରାଶ। ନିଶ୍ଚୟ ବିଫଳ ହୋଇବ ତୁମ୍ଭ ଦନ୍ତାଘାତ, ତକ୍ଷକ ବୋଲଇ ବିପ୍ର କଥା ଯେବେ ସତ। ଏ ମହତ ତରୁବର ଦେଖୁଛ ତ ଆଗେ, ଏ ବୃକ୍ଷ ଦଂଶୁଛୁ ଆମ୍ଭେ ଯାଇ ମହାରାଗେ। ଆମ୍ଭର ବିଷ ଜ୍ୱାଳାରେ ଏହି ତରୁବର, ଗଛ ପତ୍ର ଜଳିଯିବ ଏକ୍ଷଣି ଏହାର। ତୁ ଏହାକୁ ବଞ୍ଚାଇକି ପାରିବୁ ହୋ ଦ୍ୱିଜ, ହସିଣ ବିପ୍ର କହିଲା ନ କର ପହିଜ। ଏକ୍ଷଣି ବଞ୍ଚାଇ ଦେବି ଦେଖିବ ସାକ୍ଷାତେ, ଏମନ୍ତ ଶୁଣି ତକ୍ଷକ ଗଲା କୋପ ଚିତେ। ଚୋଟ ମାଇଲା ବୃକ୍ଷରେ ଗର୍ଜି ଫଣା ଟେକି, ଗରଳ ଛାଡ଼େ ନାହାକ ଚେର ତାର ଦେଖି। ବିଷର ଜ୍ୱାଳାରେ ଦୀର୍ଘ ପ୍ରତି ଶହେ ହାତେ, ଗଛ ପତ୍ର ଘାସ କୁଟା ଜଳିଲେ ସମସ୍ତେ। ତେଡ଼େ ବଡ଼ ବୃକ୍ଷ ଗୋଟା ଝାଉଁଳି ପଡ଼ିଲା, ଗର୍ଜନ କରି ତକ୍ଷକ ବିପ୍ରକୁ କହିଲା। ବୃକ୍ଷ ବଞ୍ଚାଇ ପାରିବୁ ଯେବେ ଦ୍ୱିଜବର, ଜାଣିବା ସିନା ବିଦ୍ୟାର ଗୁଣ ଯେ ତୋହର। ବିପ୍ର ବୋଇଲା ଦେଖିବା ତୋ ସାକ୍ଷାତେ ମୁହିଁ, ବଞ୍ଚାଇବି ପୂର୍ବ ପରି ଥିବ ପତ୍ର ତହିଁ। ଏମନ୍ତ କହି ସେ ବିପ୍ର ମୁଣି ଫିଟାଇଲା, ଗଦମ ଔଷଧି ନେଇ ଗଛ ମୂଳେ ଦେଲା। ମନ୍ତ୍ର ପଢ଼ି ବୃକ୍ଷେକ ଚାପଡ଼ ମାଇଲା, ବ୍ରହ୍ମରନ୍ଧ୍ର ଛାଡ଼ି ବିଷ ପଳାଅ ବୋଇଲା। ପଳାଇ ନ ଗଲେ ତୋତେ କରିବି ନିର୍ବିଷ, ଧୂଳି ମୁଠାଏ ଧଇଲା ବହି ମନେ ରୋଷ। ତାକୁ ମନ୍ତ୍ର କରି ଫୁଙ୍କି ଉଡ଼ାଇଣ ଦେଲା, ବାଟ ନ ପାଇ ସେ ବିଷ ଶୂନ୍ୟ ଉଡ଼ିଗଲା।
ନିର୍ବିଷ ହୁଅନ୍ତେ ଗଛ ପତ୍ର କଅଁଳିଲା। ଏମନ୍ତ ଦେଖି ତକ୍ଷକ ତାଟକା ହୋଇଲା। ବୋଇଲା ଦ୍ୱିଜ ଦେଖିଲି ତୋର ଗୁଣିପଣ, ଜାଣିଲି ନିଶ୍ଚୟ ବଞ୍ଚାଇ ପାରିବୁ ରାଜନ। ଏବେ ମୋର ବୋଲ କର ଆହେ ଦ୍ୱିଜବର, ବ୍ରାହ୍ମଣର ସାପ ଜାଣ ଅଟେ ଗୁରୁତର। ମୋହର ବିଷ ଝାଡ଼ିଲୁ ସିନା ମନ୍ତ୍ର ବଳେ, ନ ଝଡ଼ିବ ବ୍ରହ୍ମ ସାପ ବିଷ କେତେବେଳେ। ସନ୍ତୋଷ ହୋଇ ମୁଁ ତୋତେ ଦେଇଅଛି ଧନ, ସେ ଧନେ ତୁ ହି ସୁଖରେ କାଟିବୁ ଜୀବନ। ଏମନ୍ତେ ଶୁଣି ସେ ବିପ୍ର ମନରେ ଭାଳଇ, ବ୍ରହ୍ମ ସାପ ବିଷ କୋଷ ଅତୁଟ ଅଟଇ। ରାଜନ ବର୍ତ୍ତିବେ ରାଜ୍ୟ ବାଡ଼ି କିଏ ଦେବ, ପରିଶ୍ରମ ଯାକ ମୋର ଅକାରଣେ ଜୀବ। ଏ ଯାଚୁଛି ଧନ ରତ୍ନ କିମ୍ପାଇଁ ଛାଡ଼ିବା, ଘର ଦ୍ୱାର କରି ଆମ୍ଭେ ସୁଖରେ ରହିବା। ଏମନ୍ତ ଭାବି ସେ ବିପ୍ର ତକ୍ଷକକୁ କହି, କହ ହେ ତୁମ୍ଭର ଧନ ରତ୍ନ ଅଛି କାହିଁ। ଧନ ପାଇଲେ ତ ଆମ୍ଭେ ଏଥୁ ଫେରି ଯିବା, ନୋହିଲେ ଯାଇ ରାଜାକୁ ନିଶ୍ଚୟ ବଞ୍ଚାଇବା। ଏମନ୍ତ ଶୁଣି ତକ୍ଷକ ଦେଲାଣି ଧନ, ଧନ ଦେଖିଣ ଆନନ୍ଦ ହେଲା ବିପ୍ର ମନ। ଧନ ପାଇଣ ଲେଉଟି ଗଲା ବିପ୍ର ଯହୁଁ, ଆନନ୍ଦେ ହୋଇ ତକ୍ଷକ ଆସଇ ସେ ତହୁଁ। ଏଥୁ ଅନନ୍ତରେ ସେ ଯେ ପରୀକ୍ଷିତ ରାଏ, ବିଚାର କରଇ ବସି ଆପଣା ହୃଦଏ। ଶୁଣିଅଛି ବ୍ରାହ୍ମ ସାପେ ଯଦୁବଂଶ କ୍ଷୟ, ରଖି ନ ପାରିଲେ ନିଜେ ଦେବକୀ ତନୟ। ଆମ୍ଭର ଯେ ଅଜାଗୁରୁ ପାଣ୍ଡୁ ନରପତି, ବ୍ରାହ୍ମଣର ସାପ ମେଣ୍ଟି ନ ପାରିଲେ ବର୍ତ୍ତି। ଗୌତମ ସାପେ ଇନ୍ଦ୍ର ସହସ୍ର ଲୋଚନ, ମୋର କେମନ୍ତେ ସାପ ହୋଇବ ଖଣ୍ଡନ। ଏଡ଼େ ଏଡ଼େ ଲୋକ ଖଣ୍ଡି ନ ପାରିଲେ ଯାହା, ମୁଁ କାହୁଁ ଖଣ୍ଡି ପାରିବି ନର ହୋଇ ତାହା। ଗଦ ପଦ ମନ୍ତ୍ର କିସ କରିବ ତାହାର, 7 ଦିନ ମଧ୍ୟେ ମୃତ୍ୟୁ ନିଶ୍ଚୟ ମୋହର। ଏମନ୍ତ ଭାଳି ନୃପତି ମନ୍ତ୍ରୀଙ୍କି ହକାରି, ବୋଇଲେ କମଞ୍ଚା ଏକ ବାନ୍ଧ ଯତ୍ନ କରି। ଦେବତା 7 ତାଳ ଯେ ଉଚ୍ଚ ସେ ହୋଇବ, 8 ଦିଗରେ 8ଟା ସ୍ତମ୍ଭ ଯେ ପୋତିବ। ଖୁମ୍ବ ଯାକ ଉଭା ଯେତେ ପୋତା ହେବ ତେତେ, ସହସ୍ରେ ଲୋକ ବସିବେ ମଞ୍ଚାରେ ଯେ ମନ୍ତେ। ନାନା ବର୍ଣ୍ଣର ପିତୁଳା ମାନ ତହିଁ ହେବ, ଫୁଲ କାମ ମାନରେ ସେ ଝଟ କୋଣ ଥିବ। ଲାଗିବ ତହିଁରେ ପୁଣି ମୋତି ଆଦି ଝରା, ହୀରା ନୀଳା ବୈଡୂର୍ଯ୍ୟ ମଣି କେରା କେରା।
ପାବଚ୍ଛ ମାନସ୍ଫଟିକ ପଥରେ କରିବ, ମଞ୍ଚା ଉପରେ ରତନ ବେଦୀ ନିର୍ମାଣିବ। ତହିଁ ଉପରେ ବସି ମୁଁ ଦେଉଥିବି ଦାନ, ଅନ୍ନବସନ ଭୂଷଣ ନାନା ଦିବାସନ। ଭୂମି ଗୋରୁ ଛାଗ ମେଷ ମହିଷ ତୁରଗ, ସୁନା ରୂପା ରତ୍ନମଣି ମାଣିକ୍ୟ ମାରାଗ। କଂସା ଥାଳି ଗିନା ଲୋଟା ଆଦି ଯେ ବାସନ, ତମ୍ବା ଲୁହା ପିତ୍ତଳରେ ହୋଇଥାନ ଥାନ। ସଜା ହୋଇ ରହିଥିବ ପାଖରେ ମୋହର, ଫୁଲ ଚନ୍ଦନ ତୁଳସୀ ଅକ୍ଷତ ଜେନିର। ତମ୍ବା ପାତ୍ରୀ କୁଶି ଶଙ୍ଖ କୁଶ କୁଶ ବଟୁ, ବିପ୍ର ଦେଖିଲେ ତାହାଙ୍କୁ ନ କହିବ କଟୁ। ଆସୁଥିବେ ବିପ୍ରେ ଯାଉଥିବେ ଯେ ଝାମତେ, ହରିର ନାମ କୀର୍ତ୍ତନ ହେବ ଅନୁବ୍ରତେ। ଚାରି ପାଖରେ ବସିବେ ବିପ୍ରେ ମତେ ଘେରି, ପୁରାଣ ମୁଁ ଶୁଣୁଥିବି ଶ୍ରବଣ କୁଡେରି। ରାଜାର ମୁଖୁ ମନ୍ତ ଶୁଣି ମନ୍ତ୍ରୀ ଗଣ, ବଢ଼େଇ ମାନଙ୍କୁ ଡାକି ଆଣି ତତ୍କ୍ଷଣ। ପଥୁରିଆ ଏ ପଥର କାମ ଆସି କଲେ, କମାର ମାନେ କମାର କାମରେ ଲାଗିଲେ। ସୁନାରୀ ମାନେ ଗଢ଼ିଲେ ସୁନା ରୂପା କାମ, ତହିଁରେ ରତ୍ନ ବସାଇ କଲେ ସରୁ କାମ। କେ କଲା ରୂପା କଳସ ସୁନାରେ କେ କଲା, ଏମନ୍ତେ ପହର କରେ ସବୁ ନିର୍ଭା ହେଲା। ପରୀକ୍ଷିତ ମହାରାଜା ବସିଲେ ମଞ୍ଚାରେ, ଋଷି ମୁନି କି ହକାରି ଆଣିଲେ କଚାରେ। ମୁଣ୍ଡଳି ହୋଇ ବସିଲେ ଋଷି ସେଠାରେ, ମଧ୍ୟବେଦୀର ଉପରେ ବସେ ନୃପବରେ। ଆସନ ଯେ ପାଦାସନ ଗନ୍ଧ ପୁଷ୍ପ ଦେଇ, ମୁନି ମାନଙ୍କ ଚରଣ ବନ୍ଦିନ ରସାଇ। ବୋଇଲେ ମୁଁ ମନ୍ଦ କର୍ମ କଲି କ୍ରୋଧ ବସେ, ମୃତ ସର୍ପ ଲମ୍ବାଇଲି ବିପ୍ର ଗଳା ଦେଶେ। ବିନା ଦୋଷେ ତୃଷା ତୁରେ ବିପ୍ରକୁ ଦଣ୍ଡିଲି, ତାର ପ୍ରତିଫଳ ସଙ୍ଗେ ସଙ୍ଗେ ମୁଁ ପାଇଲି। ବିପ୍ରପୁତ୍ର ସାପ ଦେଲା ତକ୍ଷକ ଦଂଶିବ, 7 ଦିନ ମଧ୍ୟରେ ମୋର ଜୀବନ ଯିବ। ଯେମନ୍ତେ ଜୀବ ମୋର ପାଇବ ଉଦ୍ଧାର, ତହିଁ କି ଯେ ପ୍ରତିକାର ଅଛି ତାହା କର। ଋଷି ବୋଇଲେ ତୁମ୍ଭେ ଶୁଣ ଭାଗବତ, ପୁରାଣ ଶୁଣିଲେ ରାଜା ପାଇବୁ ମୁକତ। ସପତା ବସାଇ କର ହରି ସଂକୀର୍ତ୍ତନ, ଶୁକ ମୁନି ଯେ ଅଟନ୍ତି ବ୍ୟାସର ନନ୍ଦନ। ବକତା ହୁଅନ୍ତି ସେହି ଶ୍ରୋତା ହୁଅ ତୁହି, ଭାଗବତ ପୁରାଣ ତୁ ଶୁଣ ମନ ଦେଇ। ଏମନ୍ତ ବେଳେ ପ୍ରବେଶ ହେଲେ ଶୁକ ମୁନି, ଚରଣ ଧରି ପଡ଼ିଲା ଉଠି ନୃପମଣି। ଗନ୍ଧ ପୁଷ୍ପ ଦେଇ ମୁନି
ପାଦରେ ପୂଜିଲା। ଆସନ ଦେଇ ବିନୟୀ ହୋଇଣ କହିଲା, ଭୋମୁନି ଉଦ୍ଧାର କର ମୁଁ ତୋହର ଦାସ। ମୋତେ ଯେଉଁ ଅଭିଶାପ ଦେଲା ମୁନି ଶିଷ୍ୟ, ଅଶୁଭ ନୋହି ମୋର ହୋଇଲା ସେ ଶୁଭ। ତୁମ୍ଭଙ୍କୁ ପାଇଲି ଆଜି ଏ ମୋର ସୁଲଭ। ତୁମ୍ଭ ମୁଖରୁ ଶୁଣିବି ଗ୍ରନ୍ଥ ଭାଗବତ, ବୁଝାଇ କହିବ ମତେ ପ୍ରତିଶୋକ ଅର୍ଥ। ଭାଗବତ ତତ୍ତ୍ୱ କଥା କହିବ ବିସ୍ତାରି, ଯେମନ୍ତେ ଭବ ବନ୍ଧନ ଯିବି ମୋହିତରି। ତୁମ୍ଭେ ଯେ ହେବ ବକ୍ତା ମୁହିଁ ହେବି ଶ୍ରୋତା, ମୁନି ମାନେ ପଢୁଥିବେ ଭାଗବତ ଗୀତା। 12 ସ୍କନ୍ଧ ଭାଗବତ ବାଣ୍ଟି କରି ନେବେ, 7 ଦିନ 7 ରାତ୍ରେ ସମାପ୍ତ କରିବେ। ବନ୍ଦନା କରି ପଢ଼ିଲେ ଅନୁବ୍ରତେ ତାହା, ପୁରାଣ ଉପପୁରାଣ ଅଛି ଯାହା ଯାହା। ରାମାୟଣ ଇତିହାସ ଯେ ମହାଭାରତ, ମୁନିମାନେ ପଢୁଥିବେ ଏ ସମସ୍ତ ଗ୍ରନ୍ଥ। ଅଧ୍ୟାୟ ଶେଷେ ଦେଉଥିବି ମୁଁ ବିପ୍ରକୁ ଦାନ, ଅନବରତରେ ରନ୍ଧା ହେଉଥିବ ଅନ୍ନ। ଯେ ମାଗିବ ସେ ଖାଇବ ନଥିବ ବାରଣ, ନାରଦ ଯେ କରୁଥିବେ ହରି ସଂକୀର୍ତ୍ତନ। ଏମନ୍ତ ରାଜାର ମୁଖ ଶୁଣି ସୁକ ମୁନି, ବୋଇଲେ ହେ ବ୍ୟାସାସନ ବେଗେ ଦିଅ ଆଣି। ଏମନ୍ତ ଶୁଣି ନୃପତି ଦେଲେ ବ୍ୟାସାସନ, 12 ସ୍କନ୍ଧ ଯାକ ତହିଁ କରିଣ ସ୍ଥାପନ। ଆବର ସେଠାରେ ଥିଲେ ଯେତେ ଋଷି ମୁନି, ଖଣ୍ଡେ ଖଣ୍ଡେ ବ୍ୟାସାସନ ଦେଲେ ତାଙ୍କୁ ଆଣି। ସମସ୍ତେ ହରେ ରଖି ଖଣ୍ଡେ ଖଣ୍ଡେ ପୋଥି, ପୋଥି ପୂଜା କଲେ ବସି ଆପେ ନରପତି। ଶୁଣିଲେ ସେ ଭାଗବତ ସଂକଳ୍ପ କରି, 7 ଦିବସେ ଶୁଣିଲେ ବସି ଦଣ୍ଡଧାରୀ। ଆଦ୍ୟ ପ୍ରାନ୍ତ କରି ଶୁଣି ସାରି ନୃପବର, ଭାଗବତ ବଢ଼ାଇଲେ ଶେଷ ଦିବସର।